କପ୍ତିପଦା ଉପଖଣ୍ଡ ପାଲଟିଛି ଧଳା ଓ ସବୁଜ ଜହରର ଆଡାସ୍ଥଳୀ କେତେବେଳେ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ମାଡ଼ ବସୁଚିତ କେତେବେଳେ ଗଞ୍ଜେଇ ବ୍ୟବସାୟୀଙ୍କୁ ମାଡ଼ି ବସିଛି ଅବକାରୀ ବିଭାଗ ଆଜି ମୟୂରଭଞ୍ଜ ଅବକାରୀ ଅଧିକ୍ଷକ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶକ୍ରମେ ଉଦଳ ଅବକାରୀ ନିରୀକ୍ଷକ ଅଭିରାମ ବେହେରା ଖୁଣ୍ଟା ଥାନା ଅନ୍ତର୍ଗତ ଭୁଳାଗଡ଼ିଆ ଗ୍ରାମର ଦଶରଥ ଗିରିଙ୍କ ଘରେ ଚଢ଼ଉ କରି ଏକ କିଲୋ ଆଠଶହ ପଚାଶ ଗ୍ରାମ ସବୁଜ ଜହର ଅର୍ଥାତ୍ ଗଞ୍ଜେଇ ଜବତ କରିବା ସହିତ ଦଶରଥଙ୍କୁ ଗିରଫ କରିଛି ଘର ନିକଟରେ ଅବକାରୀ ବିଭାଗକୁ ଦେଖି ଦଶରଥ ଗଞ୍ଜେଇ ବ୍ୟାଗ୍ ଧରି ଖସିଯିବାକୁ ଉଦ୍ୟମ କରିଥିବାବେଳେ ମାଡ଼ି ବସିଥିଲା ଅବକାରୀ ବିଭାଗ ଅବକାରୀ ନିରୀକ୍ଷକ ଅଭିରାମ ବେହେରା ଦଶରଥଙ୍କୁ ଖୁଣ୍ଟା ଅବକାରୀ ଥାନାକୁ ଆଣି ଅଧିକ ତଦନ୍ତ କରୁଥିବା ବେଳେ ତଦନ୍ତ ପରେ କୋର୍ଟ ଚାଲାଣ କରାଯିବ ବୋଲି ପ୍ରକାଶ କରିଛନ୍ତି ଓଦଳାରୁ ଚନ୍ଦ୍ରକାନ୍ତି ତ୍ରିପାଠୀଙ୍କ ରିପୋର୍ଟ ଓଡ଼ିଶା